ଖୁବ୍ ଶୀଘ୍ର ଆସୁଅଛି ଓଡ଼ିଆ ସିରିଏଲ ଅତୁଟ ବନ୍ଧନର ପାର୍ଟ 2, ଯେଉଁ ସିରିଏଲରେ ଆପଣମାନେ କିଛି ନୂଆ ଅଭିନେତା, ନୂଆ କାହାଣୀକୁ ନେଇ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ତରଙ୍ଗର ଲୋକପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନ ସିରିଏଲଟି ବର୍ତ୍ତମାନ ପାଇଁ ସରିବାକୁ ଯାଉଛି। ତାର ପାର୍ଟ 2 ଖୁବ୍ ଶୀଘ୍ର ତରଙ୍ଗରେ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅତୁଟ ବନ୍ଧନ ସିରିଏଲ ତ ନିଶ୍ଚିତ ଭାବେ ଦେଖିଥିବେ। ତେବେ ସେଥିରେ ମୁଖ୍ୟ ହିରୋ ହିରୋଇନ ଚରିତ୍ରରେ ରହିଥିଲେ କ୍ରିଷ୍ଣା ଆଉ ମୁରଲୀ। ବର୍ତ୍ତମାନ ପାଇଁ ଆପଣମାନେ ଆଉ ତାଙ୍କୁ ସେଇ ସିରିଏଲରେ ଦେଖିବା ପାଇଁ ପାଇବେନି। ବର୍ତ୍ତମାନ ପାଇଁ ତାଙ୍କର ନ୍ୟୁ ଜେନେରେସନକୁ ନେଇ ଆରମ୍ଭ ହେବାକୁ ଯାଉଛି ଅତୁଟ ବନ୍ଧନର ପାର୍ଟ 2 ସିରିଏଲ। ଏକ ନୂଆ କାହାଣୀ, ନୂଆ ଚେହେରାକୁ ନେଇ ସିରିଏଲଟି ଆରମ୍ଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସେହି ସିରିଏଲରେ ମୁଖ୍ୟ ଲିଡ୍ ଚରିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି 4 ଜଣ ଅଭିନେତା ଓ ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, ସେ ସିରିଏଲରେ କେଉଁମାନେ ସବୁ ଅଭିନୟ କରିବାକୁ ଯାଉଛନ୍ତି, ତାହା ବର୍ତ୍ତମାନ ପାଇଁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ ଚରିତ୍ରରେ ରହିଛନ୍ତି ଅଭିନେତା ଶ୍ରୀଜିତ ମହାନ୍ତି। ତେବେ ଶ୍ରୀଜିତଙ୍କୁ ଆପଣମାନେ ତ ବେଶ ଭଲ ଭାବେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଏହାପରେ ମୁଖ୍ୟ ଅଭିନେତ୍ରୀ ରହିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ରଥ। ତେବେ ଏହାପରେ ରହିଛନ୍ତି ଅଭିନେତା ଭାବେଶ। ଏହାପରେ ରହିଛନ୍ତି ଅଭିନେତ୍ରୀ ମହିମା ଦାସ। ଏହି 4 ଜଣଙ୍କୁ ଆପଣମାନେ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ତେବେ ଏହା ବ୍ୟତୀତ ରହିଛନ୍ତି ଅଭିନେତ୍ରୀ ସୋମା ଭୌମିକ, ଅଭିନେତା ଦୁଷ୍ମନ୍ତ ପରିଡ଼ା ପତି, ଅଭିନେତ୍ରୀ ବବି ପରିଡ଼ା। ତେବେ ଏହିଭଳି ଭାବରେ କିଛି ଓଡ଼ିଆ କଳାକାରମାନଙ୍କୁ ଆପଣମାନେ ବର୍ତ୍ତମାନ ପାଇଁ ଏହି ଅତୁଟ ବନ୍ଧନ ସିରିଏଲର ପାର୍ଟ 2ରେ ଦେଖିବା ପାଇଁ ଯାଉଛନ୍ତି। ତେବେ ଏହି ସିରିଏଲଟି ସୋମବାର 26 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ସିରିଏଲକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଆପଣମାନଙ୍କୁ ତ୍ରିଷ୍ଣା ମୁରଲୀକୁ କେତେ ମାତ୍ରାରେ ମିସ୍